स्ट्रेप्टोकोकस निमोनी बीजाणु द्वारा निमोकोकाल संक्रमण होता है। यही बीजाणु शरीर मध्य जा शिशु मान फुसफुस और मस्तिष्क संक्रमण करें। संक्रमण जो शिशुंर मृत्यु होवार संभावना रही। ଭଲ ହେଲା ତୁଳସୀ, ତୁମେ ଗୁଡ଼ୁକୁ ଠିକ୍ ସମୟରେ ପିସିବି ଟୀକା ଦେଇଦେଲ। ତାକୁ ଏବେ ନ୍ୟୁମୋକକଲ୍ ନିମୋନିଆ ସଂକ୍ରମଣର ଭୟ ନାହିଁ। ମୋ ଖୁସିର କାରଣ କ'ଣ ଜାଣିଛନ୍ତି? ଯାହା ବି ହେଇଯାଉ, ମୋ ଛୁଆକୁ ଟୀକା ଦେବାକୁ ମୁଁ କେବେ ବି ଭୁଲେ ନାହିଁ। ଆଉ ଏ ମହାମାରୀ ସମୟରେ ଶିଶୁକୁ ଟୀକା ଦେବା ତ ନିହାତି ଜରୁରୀ। ଆଚ୍ଛା ଦିଦି, ଏହି ପିସିବି ଟୀକା କେତେ ମାସର ଶିଶୁଙ୍କୁ ଦିଆଯାଇପାରିବ? ପ୍ରତି ଶିଶୁ ପାଇଁ ପିସିବିର ତିନୋଟି ଟୀକା ଦିଆଯିବା ଅନିବାର୍ଯ୍ୟ ଅଟେ। ଟୀକାର ପ୍ରଥମ ମାତ୍ରା ଦେଢ଼ ମାସରେ, ଦ୍ୱିତୀୟ ମାତ୍ରା 3.5 ମାସରେ ଏବଂ ବୁଷ୍ଟର ମାତ୍ରା 9 ମାସରେ ଦିଆଯାଏ। ନିମୋକୋକାଲ୍ ଭଳି ମାରାତ୍ମକ ସଂକ୍ରମଣରୁ ରକ୍ଷା କରିବା ଓ ରୋଗ ପ୍ରତିଷେଧକ ଶକ୍ତି ବୃଦ୍ଧି କରିବା ପାଇଁ ପିସିବିର ତିନୋଟି ଟୀକା ନିଜ ଶିଶୁକୁ ଅବଶ୍ୟ ଦିଅନ୍ତୁ। ଆଚ୍ଛା ଦିଦି, ଏ ଟୀକାର କିଛି ପାର୍ଶ୍ୱ ପ୍ରତିକ୍ରିୟା ନାହିଁ ତ? ଅନ୍ୟ ଟୀକା ପରି ଏହି ଟୀକା ନେଲା ପରେ ଶିଶୁକୁ ସାମାନ୍ୟ ଜ୍ୱର ଆସିବାର ସମ୍ଭାବନା ରହିଛି, ଯାହା ଆଦୌ ହାନିକାରକ ନୁହେଁ। ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ଏହି ବ୍ୟୟବହୁଳ ପିସିବି ଟୀକା ଆମ ରାଜ୍ୟର ସମସ୍ତ ସ୍ୱାସ୍ଥ୍ୟ କେନ୍ଦ୍ରରେ ଏବେ ମାଗଣାରେ ଉପଲବ୍ଧ। ତେବେ ଆଉ ଡେରି କାହିଁକି?